ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଅନେକ ଜାତି ଜାତିକା ଚଢ଼େଇ ବାସ କରୁଥାନ୍ତି। ସେମାନେ ସଦାସର୍ବଦା ମିଳିମିଶି ଚଳୁଥାନ୍ତି। ସେମାନଙ୍କ ଜୀବନରେ କିଛି ବି ଦୁଃଖ ନଥାଏ। ଖୁସିରେ ଖୁସିରେ ସେମାନଙ୍କର ଜୀବନ ବିତୁଥାଏ। ଗୋଟାଏ ରାତିରେ ଭୟଙ୍କର ମାୟାବୀ ଅସୁରଟାଏ ସେହି ଜଙ୍ଗଲ ଭିତରକୁ ପଶି ଆସିଲା। ସୁନ୍ଦର ଜଙ୍ଗଲଟିକୁ ଦେଖି ଅସୁରଟି ମନେ ମନେ ବହୁତ ଖୁସି ହୋଇଗଲା। ଏହାପରେ ମାୟାବୀ ଅସୁରଟି ସେହି ଜଙ୍ଗଲ ମଧ୍ୟରେ ରହିବାକୁ ଲାଗିଲା। ଅସୁରଟିର ଚଢ଼େଇ ଅଣ୍ଡା ପ୍ରତି ବହୁତ ଦୁର୍ବଳତା ଥିଲା। ଏଥର ସେ ନିଜର ମାୟା ପ୍ରୟୋଗ କରି ଚଢ଼େଇ ବସାରୁ ଅଣ୍ଡା ସବୁ ଚୋରାଇ ଖାଇବାକୁ ଲାଗିଲା। ହଠାତ୍ ଭାବରେ ନିଜ ନିଜ ବସାରୁ ଅଣ୍ଡା ସବୁ ଏପରି ଭାବରେ ଗାୟବ ହେଇଯିବା କଥା ଚଢ଼େଇମାନେ କିଛି ବି ବୁଝିପାରୁନଥାନ୍ତି। ଦିନେ ସବୁ ଚଢ଼େଇମାନେ ଏକାଠି ହୋଇ ଏ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ମୁଁ କିଛି ବି ବୁଝିପାରୁନି, ଶୂନ୍ୟରେ କିପରି ଭାବରେ ଆମର ଅଣ୍ଡା ସବୁ ଉଭାନ ହୋଇଯାଉଛି, କିଛି ବି ଜାଣି ହେଉନି। ମୋର ବି ସମଦଶା ଭଉଣୀ। କାଲି ରାତିରେ ମୋର 6ଟି ଯାକ ଅଣ୍ଡା କିଏ ଚୋରାଇ ନେଇଛି। ମୁଁ କିଛି ବି ଜାଣିପାରିଲିନି କେମିତି ଭାବରେ ଅଣ୍ଡା ସବୁ ବସାରୁ ଉଭାନ ହୋଇଗଲା। ଟୁନି ଚଢ଼େଇ, ମତେ ଲାଗୁଛି ଆମ ଜୀବନକୁ ବିପଦଟାଇ ଆସିଗଲା। ମୁଁ 4ଟି ଅଣ୍ଡା ଦେଇଥିଲି, କିଛି ଦିନ ପରେ ସେଥିରୁ ଛୁଆ ବାହାରିଥାନ୍ତେ। ହେଲେ ଗତ ରାତିରେ ଶୂନ୍ୟ ଅଣ୍ଡା ସବୁ କୁଆଡ଼େ ଉଭାନ ହୋଇଯାଇଛି। ମୁଁ ଏବେ ଜଙ୍ଗଲ ମଧ୍ୟରୁ ଖବର ନେଇ ଆସିଛି। ଆମମାନଙ୍କ ସହିତ ଜଙ୍ଗଲ ସାରା ସବୁ ପକ୍ଷୀମାନଙ୍କ ବସାରୁ ଏହିପରି ଭାବରେ ଅଣ୍ଡା ସବୁ ଶୂନ୍ୟ କୁଆଡ଼େ ଉଭାନ ହୋଇଯାଉଛି। ମୋତେ ଲାଗୁଛି ଏହା ନିଶ୍ଚୟ ଭାବରେ ଭୂତ ପ୍ରେତର ହିଁ କାମ। ତେବେ ଆମେ ସବୁ ଏବେ କରିବା କ'ଣ ଯେ? ମୁଁ ବି ଠିକ୍ ସେଇ କଥା ଭାବୁଛି ଭଉଣୀ। ଏପରି ଭାବରେ ଯଦି ଚାଲିବ ଆମ ଚଢ଼େଇ ବଂଶ ଦିନେ ଏ ସୁନ୍ଦର ଜଙ୍ଗଲ ମଧ୍ୟରୁ ଲୋପ ପାଇଯିବ। ତେବେ ଆମେମାନେ କ'ଣ ଏ ସୁନ୍ଦର ଜଙ୍ଗଲ ଛାଡ଼ି ଅନ୍ୟ କେଉଁ ଜଙ୍ଗଲକୁ ପଳାଇ ଯିବା? ନାଇଁ କୁଆ ଭାଇ, ଅନ୍ୟ ସ୍ଥାନରେ ବିପଦ ଯେ ଆମ ଜୀବନ ପ୍ରତି ନ ଆସିବ କିଏ କହିବ? ଆଜି ଯାଏଁ ଆମେମାନେ ଏ ଜଙ୍ଗଲରେ ମିଳିମିଶି ଚଳି ଆସିଛେ। ଆଜି ଯେତେବେଳେ ବିପଦ ଆସିଛି, ବିପଦକୁ ଆମେ ସମସ୍ତେ ମିଳିମିଶି ସାମ୍ନା କରିବା ଉଚିତ ହେବ। ଶୁଆ ନାନୀ, ଆମେମାନେ କ'ଣ ବା କରିପାରିବା? ତୁମ ପାଖରେ ଯଦି କିଛି ଉପାୟ ଅଛି ତେବେ ଖୋଲି କୁହ। ଦେଖ, ଏହି ଜଙ୍ଗଲ ଶେଷରେ ଯେଉଁ ସାଧୁ ବାବା ରହୁଛନ୍ତି, ତାଙ୍କ ନିକଟକୁ ଯାଇ ଥରେ ଆମେ ଆମ ଦୁଃଖ କଥା କହିବା। ମୋତେ ଲାଗୁଛି ସେ ନିଶ୍ଚୟ ଭାବରେ ଆମକୁ କିଛି ନା କିଛି ଉପାୟ ବତାଇ ଦେଇପାରିବେ। ଠିକ୍ ଅଛି ଶୁଆ ନାନୀ, ଆମେ ସବୁ ମିଳିମିଶି କାଲି ପ୍ରାତଃରୁ ସାଧୁ ବାବାଙ୍କ ନିକଟକୁ ଯାତ୍ରା କରିବା। ତହିଁ ପରଦିନ ସବୁ ଚଢ଼େଇ ଏକାଠି ହୋଇ ସାଧୁ ବାବାଙ୍କ ନିକଟରେ ଯାଇ ପହଞ୍ଚିଲେ। ସାଧୁ ବାବାଙ୍କ ନିକଟରେ ପହଞ୍ଚି ସମସ୍ତେ ନିଜର ଦୁଃଖ ବିଷୟ ଜଣାଇଲେ। ସବୁ ଶୁଣି ସାଧୁ ବାବା କିଛି ସମୟ ନୀରବରେ ନିଜର ଆଖି ବନ୍ଦ କରି ଭାବିବାକୁ ଲାଗିଲେ। ନିଜର ଦିବ୍ୟ ଶକ୍ତି ବଳରେ ଚଢ଼େଇମାନଙ୍କର ଦୁଃଖର ବିଷୟ ଜାଣିପାରି ଏଥର ସାଧୁ ବାବା କହିଲେ, ଏହି ଜଙ୍ଗଲ ଭିତରକୁ ଗୋଟାଏ ଅଣ୍ଡାଖିଆ ଅସୁର ପଶି ଆସିଛି। ସେଇ ଅସୁର ହିଁ ତୁମମାନଙ୍କ ବସାରୁ ଅଣ୍ଡା ସବୁ ଚୋରାଇ ଖାଉଛି। ସାଧୁ ବାବା, ତେବେ କ'ଣ ଆମେ ସବୁ ଏ ବିପଦରୁ ରକ୍ଷା ପାଇପାରିବୁନି? ଏହାର ଯଦି କିଛି ସମାଧାନ ଥାଏ ଆମକୁ କୁହନ୍ତୁ ସାଧୁ ବାବା। ଉପାୟ ନିଶ୍ଚୟ ଅଛି। ସେଥିପାଇଁ ତୁମମାନଙ୍କୁ ବହୁତ କିଛି କରିବାକୁ ପଡ଼ିବ। ସେ ମାୟାବୀ ଅସୁରକୁ ମାରିବାକୁ ହେଲେ ଏ ପବିତ୍ର ଶ୍ରାବଣ ମାସରେ
ତୁମମାନଙ୍କୁ ମହାଦେବ ଭୋଳାଶଙ୍କରଙ୍କର ପୂଜାର୍ଚ୍ଚନା କରିବାକୁ ହେବ। ଏଇ ଯେଉଁ ପର୍ବତ ଶୀର୍ଷରେ ଶିବ ମନ୍ଦିର ଦେଖୁଛ, ସେଇଠାରେ ତୁମେମାନେ ଯାଇ ମହାଦେବଙ୍କ ପୂଜାର୍ଚ୍ଚନା ଆଗାମୀ ସୋମବାର ଦିନ କର। ମହାଦେବଙ୍କ ଉପରେ ପୂଜାର୍ଚ୍ଚନା ସହିତ ଜଳାଭିଷେକ କଲେ ସେ ନିଶ୍ଚୟ ଭାବରେ ତୁମମାନଙ୍କର ଦୁଃଖ ଦୂରେଇ ଦେବେ। ସାଧୁ ବାବାଙ୍କ ନିକଟରୁ ଉପାୟ ପାଇସାରିବା ପରେ ସବୁ ଚଢ଼େଇମାନେ ପବିତ୍ର ମନରେ ମହାଦେବଙ୍କର ପୂଜା କରିବାକୁ ଲାଗିଲେ। ଭଗବାନ ତ ସଦାସର୍ବଦା ଭକ୍ତ ପାଇଁ, ଯୁଗେ ଯୁଗେ ତ ସେ ଭକ୍ତର ଦୁଃଖ ଦୂରେଇବା ପାଇଁ ଏହି ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି। କୁନି କୁନି ଚଢ଼େଇମାନଙ୍କର ଭକ୍ତି ଆରାଧନାରେ ଶେଷରେ ସନ୍ତୁଷ୍ଟ ହୋଇ ମହାଦେବ ଭୋଳାଶଙ୍କର ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ ଏବଂ ଶେଷରେ ମାୟାବୀ ଅସୁରର ନିଧନ କରି ଚଢ଼େଇମାନଙ୍କ ଜୀବନରୁ ଦୁଃଖକୁ ଦୂରେଇ ଦେଲେ। ଗାଁଟାଏ ଥାଏ। ଗାଁର ଲୋକେ ଅନେକ ମାତ୍ରାରେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ। ସେହି ଜଙ୍ଗଲରେ ଭୟଙ୍କର ମାୟାବୀ ଅସୁରଟାଏ ରହୁଥିଲା। ସେହି ଜଙ୍ଗଲକୁ ଚରିବାକୁ ଯାଉଥିବା ଗାଈ ଛେଳିମାନଙ୍କୁ ଉକ୍ତ ଅସୁରଟି ପ୍ରତିଦିନ ଖାଇ ଯାଉଥାଏ। ଖାଲି ସେତିକି ନୁହେଁ, ମଝିରେ ମଝିରେ ଭୟଙ୍କର ଅସୁରଟି ଗାଁ ଭିତରକୁ ପଶି ଆସି ମଣିଷମାନଙ୍କ ଉପରେ ଆକ୍ରମଣ କରି ମଣିଷମାନଙ୍କୁ ବି ମାରି ଖାଇ ଯାଉଥିଲା। ଦିନକୁ ଦିନ ଅସୁରଟିର ଏହିପରି ଅତ୍ୟାଚାର ଫଳରେ ଉକ୍ତ ଗ୍ରାମର ଲୋକମାନେ ଅତିଷ୍ଠ ହୋଇ ପଡ଼ିଲେ। ସାରା ଗାଁଟାରେ କୋକୁଆ ଭୟ ଖେଳିଗଲା। ଗାଁ ଲୋକମାନେ ଭାବିଲେ, ଅସୁରର ଏପରି ଅତ୍ୟାଚାରରେ ନିଶ୍ଚୟ ଭାବରେ ଦିନେ ଗାଁଟା ଜନଶୂନ୍ୟ ହୋଇଯିବ। ସେମାନେ ନିଜ ନିଜର ଜୀବନ ବଞ୍ଚାଇବାକୁ ଏଥର ଭାବିବାକୁ ଲାଗିଲେ। ଦିନେ ଗାଁର ଲୋକମାନେ ବସି ସଭାଟାଏ କଲେ। ସଭାରେ ସ୍ଥିର ହେଲା, ଗାଁ ଲୋକମାନେ ଅସୁରକୁ ଭେଟି ଏ ସମସ୍ୟାର ସମାଧାନ ଅସୁର ସହିତ ବାହାର କରିବେ। ଶେଷରେ ଗାଁ ଲୋକମାନେ ଏକାଠି ହୋଇ ଦିନେ ଅସୁରକୁ ଭେଟିବାକୁ ବାହାରିଲେ। ଗାଁର ମୁଖିଆ ଅସୁର ନିକଟରେ ପହଞ୍ଚିଲା ପରେ କହିଲେ, ହେ ଅସୁର, ଏଥର ଆମେ ପାଳି କରି ତୁମ ପାଖକୁ ପ୍ରତିଦିନ ଗାଡ଼ିଏ ଲେଖାଏଁ ମଣ୍ଡା ପିଠା ପଠାଇବୁ। ତୁମେ ଏହା ବଦଳରେ ଆଉ ଆମ ଗାଁ ଭିତରେ ଆକ୍ରମଣ କରି ଆମମାନଙ୍କୁ ମାରି ଖାଇଦେବନି। ଗାଁ ମୁଖିଆଙ୍କ କଥାରେ ଅସୁର କିଛି ସମୟ ଭାବିବାକୁ ଲାଗିଲା। ସତରେ ଏମିତି ହେଲେ ତାକୁ ଆଉ ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପେ ଆପେ ଖାଦ୍ୟ ଆସି ତାର ସମ୍ମୁଖରେ ପହଞ୍ଚିଯିବ। ଶେଷରେ ଅସୁରଟି ଗାଁ ମୁଖିଆଙ୍କ କଥାରେ ରାଜି ହୋଇଗଲା। ଏହାପରେ ପ୍ରତିଦିନ ଗାଁ ଲୋକେ ପାଳି କରି ଅସୁର ନିକଟକୁ ଗାଡ଼ିଏ ଲେଖାଏଁ ମଣ୍ଡା ପିଠା ପଠାଇବାକୁ ଲାଗିଲେ। ଅସୁରଟି ମନ ଆନନ୍ଦରେ ଗାଡ଼ିକ ପିଠା ସହିତ ପିଠା ନେଇ ଯାଉଥିବା ଲୋକଟିକୁ ମଧ୍ୟ ଖାଇବାରେ ଲାଗିଲା। ଏମିତି ଭାବରେ କିଛି ଦିନ ଚାଲିଲା। ଦିନେ ସେହି ଗାଁରେ ରହୁଥିବା ଜଣେ ବୁଢ଼ୀଟିର ପାଳି ପଡ଼ିଲା। ବୁଢ଼ୀଟିର ଗୋଟିଏ ବୋଲି ପୁଅ। ବୁଢ଼ୀ ତାର ଗୋଟିଏ ପୁଅକୁ ପିଠା ସହିତ ଅସୁର ନିକଟକୁ ପଠାଇବାକୁ ଚାହୁଁନଥିଲା। ସେ ଜାଣିଥିଲା, ଥରେ ଅସୁର ନିକଟକୁ ପିଠା ନେଇଗଲେ ତାର ପୁଅ ଆଉ ତା ନିକଟକୁ ବାହୁଡ଼ିବ ନାହିଁ। ଅସୁର ସେହି ଜଙ୍ଗଲ ମଧ୍ୟରେ ହିଁ ପିଠା ସହିତ ତା ପୁଅକୁ ମାରି ଖାଇଦେବ। ବୁଢ଼ୀଟିର ଆଗକୁ ପଛକୁ ସାହା ଭରସା ବୋଲି କେହି ନଥାନ୍ତି। ବୁଢ଼ୀଟି କେବଳ ବସି ରହି ଆଖିରୁ ଲୁହ ଝରାଇବାକୁ ଲାଗିଲା। ସେହି ସମୟରେ ପାଣ୍ଡବ 5 ଭାଇ ସେହି ଗାଁରେ ଆସି ପହଞ୍ଚିଲେ। ସେମାନେ ବୁଢ଼ୀଟି କାନ୍ଦୁଥିବାର ଦେଖି ତାର କାରଣ ପଚାରି ବୁଝିଲେ। ବୁଢ଼ୀଟି ନିକଟରୁ ସମସ୍ତ କଥା ଶୁଣି ସାରିବା ପରେ ଦ୍ୱିତୀୟ ପାଣ୍ଡବ ତଥା ବଳଶାଳୀ ଭୀମ ବୁଢ଼ୀଟିକୁ କହିଲେ, ତୁମେ ଟିକିଏ ବି ଚିନ୍ତା କର ନାହିଁ। ତୁମ ପୁଅକୁ ଅସୁର ହାତରେ ମୁଁ ମରିବାକୁ ଦେବି ନାହିଁ। କାଲି ପିଠା ଗାଡ଼ି ସହିତ
ଅସୁର ନିକଟକୁ ମୁଁ ହିଁ ଯିବି। ପରଦିନ ଭୀମ ଜାଣି ଜାଣି ଡେରି କରି ପିଠା ଶଗଡ଼ ସହିତ ଜଙ୍ଗଲ ମଧ୍ୟକୁ ଅସୁର ନିକଟକୁ ଚାଲିଲେ। ବାଟରେ ଭୀମ ଅସୁରର ସବୁତିକ ପିଠା ଖାଇଦେଲେ। ତେଣେ ପିଠା ନେଇ ଆସିବାର ଡେରି ହବାର ଦେଖି ଅସୁର ଭୀଷଣ ଭାବରେ ରାଗିଗଲା। ଭୋକରେ ତାର ପେଟ ଜଳିବାକୁ ଲାଗିଥାଏ। ଭୀମ ଯେମିତି ଅସୁର ନିକଟରେ ପହଞ୍ଚିଛନ୍ତି, ଅସୁର ରାଗରେ ଭୀମଙ୍କ ଉଦ୍ଦେଶ୍ୟରେ କହିଲା, କିଏ ରେ ତୁ? ମୋ ନିକଟକୁ ଖାଦ୍ୟ ନେଇ ଆସିବାକୁ ଏତେ ଡେରି କଲୁ? ସେତେବେଳକୁ ଶଗଡ଼ରେ ଗୋଟାଏ ବି ମଣ୍ଡା ପିଠା ନଥାଏ। ଭୀମ ବାଟରେ ସବୁ ଶେଷ କରିଦେଇଥାନ୍ତି। ଏହା ଦେଖି ଅସୁର ଆହୁରି ରାଗିଗଲା। ରାଗରେ ସେ ଭୀମଙ୍କ ଉପରକୁ ଲମ୍ଫଟାଇ ଦେଲା। ଅସୁର ଠାରୁ ଅଧିକ ବଳଶାଳୀ ତଥା ଶକ୍ତିଶାଳୀ ଭୀମ ଡେରି ନ କରି ନିଜର ଗଦା ଉଠାଇ ଅସୁରକୁ ପ୍ରତି ଆକ୍ରମଣ କଲେ। ଦୁହିଁଙ୍କ ଭିତରେ ଭୀଷଣ ଯୁଦ୍ଧ ଲାଗିଗଲା। ଶେଷରେ ଭୀମଙ୍କ ଗଦା ପାହାରରେ ମଣ୍ଡାଖିଆ ଅସୁରଟା ସେହିଠାରେ ହିଁ ରଡି କରି ସବୁଦିନ ପାଇଁ ଟଳି ପଡ଼ିଲା। ଏହାପରେ ଭୀମ ଶଗଡ଼ ସହିତ ଗାଁ ଭିତରକୁ ଫେରି ଆସିଲେ। ଗାଁରେ ପହଞ୍ଚି ଲୋକମାନଙ୍କୁ ପ୍ରଥମେ ଅସୁରର ମରିବାର ଶୁଭ ସମ୍ବାଦଟା ଦେଲେ। ଗାଁ ଲୋକେ ଭୀମଙ୍କର ପ୍ରଶଂସା କରିବାକୁ ଲାଗିଲେ। ସେହିଦିନରୁ ସେ ଗାଁରୁ ମଣ୍ଡାଖିଆ ଅସୁରର ଡର ସବୁଦିନ ପାଇଁ ଉଭାନ ହୋଇଗଲା।